ଆସନ୍ତୁ ଜାଣିବା, ଯେତେବେଳେ ମହାଭାରତ ଯୁଦ୍ଧରେ କର୍ଣ୍ଣ କୃଷ୍ଣଙ୍କୁ ନିଜ ଜୀବନର ସମସ୍ତ ଦୁଃଖଦପୂର୍ଣ୍ଣ ଘଟଣା ସମ୍ପର୍କରେ କହିଲେ, ତ କୃଷ୍ଣ ଉତ୍ତରରେ କ'ଣ କହିଥିଲେ? ଯେତେବେଳେ ମହାଭାରତ ଯୁଦ୍ଧରେ କର୍ଣ୍ଣ କୃଷ୍ଣଙ୍କୁ ପଚାରିଲେ କି କ'ଣ ଏହା ମୋର ଭୁଲ ଥିଲା କି ମୋର ଜନ୍ମ ପରେ ମୋ ମା ମୋତେ ତ୍ୟାଗ କଲେ? ପରଶୁରାମ ମୋତେ ଶିକ୍ଷା ଦେଲେ, କିନ୍ତୁ ଯେତେବେଳେ ଜାଣିଲେ କି ମୁଁ ବ୍ରାହ୍ମଣ ନୁହେଁ, ତ ସମସ୍ତ ବିଦ୍ୟା ଭୁଲିଯିବାର ଅଭିଶାପ ଦେଲେ। ଦ୍ରୌପଦୀଙ୍କର ସ୍ୱୟଂବରରେ ମଧ୍ୟ ମୋର ଅପମାନ ହେଲା। ମୋ ମା ମଧ୍ୟ ନିଜ ପୁତ୍ରଙ୍କୁ ବଞ୍ଚାଇବା ପାଇଁ ମୋତେ ସତ କହିଲେ। ଆଜି ମୋତେ ଯାହା ବି ମିଳିଛି, ସେସବୁ ଦୁର୍ଯ୍ୟୋଧନ ହିଁ ଦେଲେ। ତ ମୁଁ ତାଙ୍କର ପକ୍ଷ ନେବା ଦ୍ୱାରା କେମିତି ଭୁଲ କଲି? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ କି ମୋର ତ ଜନ୍ମ ହିଁ କଂସର କାରାଗାର କୋଠରୀରେ ହୋଇଥିଲା। ଜନ୍ମ ପୂର୍ବରୁ ମୃତ୍ୟୁ ମୋର ଅପେକ୍ଷା କରିଥିଲା। ଜନ୍ମର ରାତିରେ ହିଁ ମୋତେ ମୋର ମାତା ପିତାଙ୍କ ଠାରୁ ଅଲଗା ହେବା ପାଇଁ ପଡ଼ିଲା। ମୋତେ ସେମାନଙ୍କ ସହ ବିବାହ କରିବାକୁ ପଡ଼ିଲା, ଯେଉଁମାନେ କି ମୋତେ ଚାହୁଁଥିଲେ ବା ଯାହାକୁ ମୁଁ ବଞ୍ଚାଇଥିଲି। ମୁଁ ମୋର ଲୋକଙ୍କୁ ବଞ୍ଚାଇବା ପାଇଁ ସମୁଦ୍ର କୂଳକୁ ନେଇ ପଳେଇ ଆସିଲି, ଯେଉଁଥିପାଇଁ ମୋତେ ଭୟାଳୁ ବୋଲି କୁହାଗଲା। ହେ କୁନ୍ତି ପୁତ୍ର, ଯଦି ଦୁର୍ଯ୍ୟୋଧନ ଜିତନ୍ତି, ତାହେଲେ ଆପଣଙ୍କୁ ଶ୍ରେୟ ମିଳିବ, ଆଉ ଯଦି ଯୁଧିଷ୍ଠିର ଜିତନ୍ତି, ତାହେଲେ ମୋତେ ଦୋଷ ମିଳିବ। ହେ କର୍ଣ୍ଣ, ଜୀବନ ସର୍ବଦା ବିପଦ ତଥା ଦୁଃଖଦପୂର୍ଣ୍ଣ, କିନ୍ତୁ ଏଥିମଧ୍ୟରେ ଆପଣ ଯେଉଁ ରାସ୍ତା ବାଛନ୍ତି, ତାହା ଆପଣଙ୍କୁ ଠିକ୍ ବା ଭୁଲ ରୂପେ ତିଆରି କରେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।